ଆସ ବଜରଙ୍ଗବାଲି କୁଆଡ଼େ ଗଲ ଆସ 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 ଆରେ କୁଆଡ଼େ ଗଲ ବଜରଙ୍ଗବାଲି ହଁ ଆସିଗଲେ ଆଉ ହଁ ହଁ ନିଅ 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 ସମସ୍ତେ ବାଣ୍ଟିକି ଖାଇବ ସମସ୍ତଙ୍କୁ ଦିଆଯିବ ସମସ୍ତଙ୍କୁ ଦିଆଯିବ କେହି ବ୍ୟସ୍ତ ହୁଅ ନା କେହି ବ୍ୟସ୍ତ ହୁଅ ନା ସମସ୍ତେ ସମସ୍ତଙ୍କୁ ଦେବି ହଁ ହଁ ଚଗଲା ହବ ନା କେହି ଚଗଲା ହବ ନା ମୋତେ ଦେ ଦଉଡ଼ି ରହ ରହ ମୋତେ ଦେ ମୋତେ ଦେ ମୋତେ ଦେ ମୋତେ ଦେ ତୁ ତାକୁ ଦେଲୁ ମୋତେ ଦେଲୁ ମୋତେ ଦେଇଛୁ ହଁ ଦେଇଦେ ଆଉ ଗୋଟେ ଭୁଲଛୁ ରହ ଚଗଲା ହଣ ସମସ୍ତେ ନେବେ ତୁ ନେ ଆଇନେ ମୋତେ ଦେ ମୁଁ ଏଇଠି ଅଛି ହଁ ମୋତେ ଦେ ହଁ ସେଇଠି ମୋତେ ଦେ ମୋତେ ଦେ ହଁ ମୁଁ ଅଛି ଏଇଠି ହଁ ହଁ ନେ ତୁ ବି ନେ ମୋତେ ଦେ ମୋତେ ବି ଦେ ମାରିକି ସେଟା ପେଣ୍ଟ କରିଦେବି ଜାଣିଛୁ ନା ମୋ ଖାଦ୍ୟକୁ ଛଡ଼େଇ ନେଇଯାଉଛୁ